ବିଷୟରେ କହିବା ପାଇଁ ଅଛି ଆଜ୍ଞା, ବହୁତ ଅଛି ଯେ ଆମର ଟିକେ ଗାଁର ଅସୁବିଧା କହି ସବୁ ଗୋଟେ କ'ଣ? ଆମର ଗାଁରେ ଯେମିତି ଅସୁବିଧା ଆରେ ଅନ୍ୟ ଗାଁରେ ସେମିତି ଅସୁବିଧା ନଥିବ। ଲାଟ୍ରିନ୍ ପେଟ୍ରିନ୍ ଦେଇଛନ୍ତି ଯେ ଛୁଆ ପିଲା ବି ଯାଇକରି ଝାଡ଼ା ବସବା ପାରୁନାହାନ୍ତି। ବଡ଼ ଲୋକର କଥା ତ ଛାଡ଼, ଟିକେ ପେଲି ଦେଲେ ବୋଲେ ପଡ଼ିଯିବ। ସେ ଲୋକକୁ ମାଇକିଣା କି ଛୁଆ ପିଲା ସେ ଝାଡ଼ା ବସିକରି ଚାପା ହେଇକି ମରନ୍ତୁ ବୋଲିକରି ଦେଇଛନ୍ତି ନା, ଟିକେ ବସନ୍ତୁ ବୋଲି। ଏଇଟା ଦୁର୍ନୀତି କରୁଛନ୍ତି ନା ଉନ୍ନୀତି କରୁଛନ୍ତି? ଆମର ଗାଁ ଜାଗାରେ ଆମର ଦୁଧ ବେଳାରେ ଖଣ୍ଟା ମିଶା ଅସୁବିଧା ଅଛି। ଖୋଲା ଅଛୁ ଲେଟ୍ରିନ୍ ଦେଲା, ଲେଟ୍ରିନ୍ ମିଶା ବଲ୍ରେ ନାଇଁ। କନ୍ତି ଛାତ ଫଟଲା ଅଛେ କନ୍ତି ନାଇଁ, କନ୍ତି କାଫା ଡଇଲା ଅଛେ କନ୍ତି ନାଇଁ। ଆମର ସେ ପାଣି ସମେଇବା ଜାଗା ମିଶା ନାଇଁ। ସବୁ ଆମର ଠାନେ ପିଲା ଜିଲ୍ଲାକେ ବୋଲୁବେ ସେ ଛୁଆ ପିଲାମାନଙ୍କେ ବାହାରି ଆଖା ନେଇକରି ବସାଇଲୁନି। ପାଣ୍ଡା ମିଶା ନାଇଁ, କନ୍ତି ଖୋଲା ଅଛୁ କନ୍ତି ନାଇଁ ବୋଲି କରି ମିଶା ନା ପାରିଲାନି। ସେମାନେ ପଟ ଉଠାଇ ନେଲା ଆମର ଗାଁ ବାଲାରେ ମିଶା କ'ଣ ତ ସେ ଅସୁବିଧା କରୁ ନାହିଁ କରୁ ବୋଲି କରି ସେମାନେ କାଇଁ ପଇସା ଉଦୟ କଲା କି ନାଇଁ କିଛି ନା ଆମର କାମ ତ ଆସି କରିଦେଉଛୁ ନା। ଆମର ଆଦ ଅମନବାଡ଼ିଟା ଆଖା ଅମନବାଡ଼ି ଥାନ ମିଶା ତ ହାତ ଦେଖାନି କେମିତି କରିଅଛୁ, ସେଟା ସରକାର କଲାଇନି। ଭାରତରେ ବୋଇଲେ ଏବେ ଆମ ସରକାର ଦେଲା ଲେଟ୍ରିନ୍ ବୋଲି କ'ଣ ଉନ୍ନତି ହୁଏ ନାହିଁ, ଉପରେ ଚାତ ବି ପଡ଼େ ନାହିଁ କି ଗୋଟେ ଗୋଟେ ଜାଗାରେ ଗାତ ବି ମରା ହୁଏ ନାହିଁ, କିଛି ବି କରତ ନାହିଁ। ସେଟା ଆମ ସରକାର ଉଦ୍ଧାର କରି ବୋଲି ଏବେ ଆମେ କଣ୍ଟା ସୁବିଧା ରହିଲେ ସିନା ଆମେ ସେତି ଯାଇପାରି ହୋଇଛେ, ଝାଡ଼ା ପାଣି ଯାଇଛି କିଛି ତ ନାହିଁ। ଆମେ କେମିତି ଅସୁବିଧାରେ ଅଛୁ ଏବେ ଏବେ ରାସ୍ତାଘାଟ ମନ ପାଲି ପାଲି ସାନ ସାନ ଛୁଆ ମନ ଅଛନ୍ତି। ଲେଟ୍ରିନ୍ ଯଦି ବଲିଥିଲା ବୋଇଲେ ଆମର ପୁଅକୁ ଆମେ ନିଜେ ଶିଖାଇକିନା ସେଠି ନେଇପାରୁ, ପାଣି ନାହିଁ ସୁବିଧା କି ପାଣି ରଖିବା ପାଇଁ ଜାଗା ବି କରିଦେଉଛ ନାହିଁ ଗୋଟେ ଗୋଟେ ଜାଗାଏ, ସେଟା ହେଲେ ଆମର ଅସୁବିଧା। ସବୁ କାମ ସକ୍ସେସ କରିପାରିଲା ନାହିଁ କିନ୍ତୁ ଲେଟ୍ରିନ୍ କରିଛନ୍ତି, କାହିଁରେ ତ ଗାତ କଳି ନାହାନ୍ତି କି ଟିଣ ପଡ଼ି ନାହିଁ, ଗୋଟିଏ ସିମେଣ୍ଟ ଠିକି ଦେଇ ପଳେଇଛନ୍ତି, କେଉଁଠି ପାଇପ୍ ବି ଲାଗି ନାହିଁ, ମାତ୍ର କରିଛନ୍ତି ତା ନାଁ ଲେଖିକିରି ଫଟୋ ଉଠେଇକିରି ନେଇଛନ୍ତି, କିନ୍ତୁ କେଉଁଠି ଠେଲେଇ ଦେଲେ ପୁରା ସବୁ ପଳେଇବ। ଏବେ ଦେଖନ୍ତୁ ଆଜ୍ଞା, ଆମକୁ ନେଇକି ଯେକୌଣସି କାମ ହେଲେ ନେଇକି ପଚାରୁନାହାନ୍ତି, ସରପଞ୍ଚ ଆର ପିଅ ସେମାନେ ଦୁଇଜଣ ଇଏ କରି କରୁଛନ୍ତି, ଆମକୁ ଜଣାଉନାହାନ୍ତି। ଏବେ ବି ପଚାରନ୍ତୁ କେତେଟା କାମ ଅଛି ନେଇକି ଆମକୁ ଜଣାଉନାହାନ୍ତି। ଏବେ ଦେଖିବେ ସେ ଟ୍ୟୁବୱେଲ୍ଟା ନେଇକି ଅଙ୍ଗନବାଡ଼ିରେ 80 ଫୁଟ୍ ମାରିକି ପଳେଇଲେ, କିନ୍ତୁ ମୁଇଁ ଅବଜେକ୍ସନ୍ କଲାରୁ ହେଇଯିବ, 80 ଫୁଟ୍ରେ ପାଣି ହେବ କି ଆଜ୍ଞା? ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।